Hallelujah, praise the Lord. ପ୍ରତ୍ୟେକ ଖ୍ରୀଷ୍ଟୀୟ ଭାଇ ଭଉଣୀ ମୋର ନମସ୍କାର। ଦେଖନ୍ତୁ, ପ୍ରାର୍ଥନା ଯେତେବେଳେ ତୁମମାନେ କରିବାକୁ ଯାଉଛ, ପ୍ରଭୁ ଯୀଶୁଙ୍କ ନିକଟରେ ଆଣ୍ଠୁ ଭାଙ୍ଗୁଛ, ତା ପୂର୍ବରୁ ଯେଉଁ ଏକ ବାକ୍ୟ ଆମମାନେ ବ୍ୟବହାର କରିବା ଉଚିତ, ସେଇଟା ହେଉଛି ମାର୍କ 11 ପର୍ବର 25 ପଦ, ଯାହା ଲେଖା ଅଛି ପଢ଼ି ଶୁଣାଉଛି, ଯାହା ବାଇବେଲ ବାକ୍ୟ ଲେଖା ଅଛି। ପୁଣି ତୁମେମାନେ ଯେକୌଣସି ସମୟରେ ପ୍ରାର୍ଥନା କରିବାକୁ ଠିଆ ହୁଅ, ଯଦି କାହାରି ବିରୋଧରେ ତୁମମାନଙ୍କର କିଛି କଥା ଥାଏ, ତାହେଲେ କ୍ଷମା କର, ଯେପରି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ତୁମମାନଙ୍କର ଅପରାଧ ସବୁ କ୍ଷମା କରିବେ। ଏଇଭଳି ଭାବରେ ଯଦି ପ୍ରାର୍ଥନା କରି ଆମମାନେ ଏଇ ବାକ୍ୟକୁ ଯଦି ପଢ଼ି ଆମମାନେ ପ୍ରାର୍ଥନା କରୁ, ତାହେଲେ ପରମେଶ୍ୱର ଆମମାନଙ୍କ ବାକ୍ୟ ନିଶ୍ଚିତ ଶୁଣିବେ ଏବଂ ଆମମାନଙ୍କର ପ୍ରାର୍ଥନାର ଉତ୍ତର ମଧ୍ୟ ଦେବେ। ତ ମୁଁ ଦେଖ, କୌଣସି ମନରୁ କାଢ଼ି କିଛି କହୁନାହିଁ। ଆଉ ଦେଖନ୍ତୁ, ମୁଁ ଟୋଟାଲି ବାଇବେଲରୁ ହିଁ ପଢ଼ିକି ତୁମମାନଙ୍କୁ ଶୁଣେଇଛି। ତ ଆମମାନେ ଏଇଭଳି ଯଦି ପ୍ରାର୍ଥନା କରିବା ପୂର୍ବରୁ ବାକ୍ୟକୁ ବ୍ୟବହାର କରି ଆମମାନେ ଯଦି ପ୍ରାର୍ଥନା କରୁ, ପ୍ରାର୍ଥନା କରିବା ପୂର୍ବରୁ ଯଦି ବା ଆମମାନଙ୍କର ଯାହା ବି କିଛି କଥା ଥାଏ ଆମେ କ୍ଷମା କରୁ, ତାହେଲେ ପରମେଶ୍ୱର ଆମମାନଙ୍କ ପାପ କ୍ଷମା କରିବେ ଏବଂ ପ୍ରାର୍ଥନାକୁ ଶୁଣିବେ। ଏହା ବାକ୍ୟ କହେ। ତ ଆମମାନେ ବାକ୍ୟ ଅନୁସାରେ ଚାଲିବା ପାଇଁ ଆମେ ଚେଷ୍ଟା କରିବା। ଯେହେତୁ ମୋର ଚ୍ୟାନେଲ୍ ନାମ ହେଉଛି ଯୀଶୁଙ୍କର ବାକ୍ୟ, ଜିଜେସ୍ is ward, ଯୀଶୁ ହେଉଛନ୍ତି ବାକ୍ୟ। ଧନ୍ୟବାଦ ସୁନ୍ଦର ଖ୍ରୀଷ୍ଟୀୟ ଭଉଣୀ ଭାଇ ଭଉଣୀମାନଙ୍କୁ ମୋ ଭିଡ଼ିଓ ଦେଖିଥିବାରୁ। ପ୍ରଭୁ ଯୀଶୁ ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇଭଳି ଭାବରେ ମୁଁ ପ୍ରତିଦିନ ଗୋଟେ ଗୋଟେ ନୂତନ ନୂତନ ୱାର୍ଡ଼ ତୁମମାନଙ୍କୁ ଯୋଗେଇବି, ଯାହାକି ପ୍ରଭୁ ଯୀଶୁଙ୍କ ଦ୍ୱାରା ମୁଖରୁ ଆସିଥିବା ଆତ୍ମିକ ଖାଦ୍ୟ। Praise the Lord, amen.